ମାଛ ତ ମାଛର ପଣସ କୁଟୁଣି ବି ଆସିବେ। ହାଏ ହ୍ୟାଲୋ ନମସ୍କାର, ମୁଁ ରବୀନ୍ଦ୍ର ନାୟକ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ବନ୍ଧୁ ମୁଁ ଅଛି ଏବେ ଗାଁରେ ବାତ୍ୟା ପାଇଁ ଗାଁରେ ଅଛି। ଆଉ ବାତ୍ୟାରେ କ'ଣ କରିବା, ଗାଁରେ ବୁଲୁଛି। ଦେଖିବା ପାଗ ଯେଉଁ ଭଳିଆ ଦେଇଛି ଦାନା, ଆମେ ବି ଆମ ଦାନା ପାଇଁ ଯାଉଛୁ। ମୋ ହାତରେ ଖାଡ଼ି ଗୋଟେ ଅଛି ଦେଖନ୍ତୁ। ଆମର ଏପଟେ ଖାଡ଼ି କହୁଛୁ, ଲୋକମାନେ ବଂଶୀ ବୋଲି କୁହନ୍ତି। ଯାଉଛୁ ପୋଖରୀକି ଯିବୁ, ପୋଖରୀରୁ ଏଇ ବଂଶୀରେ ମାଛ ଧରିବୁ। ଦେଖିବା କେମିତି କ'ଣ ସବୁ ମାଛ ପଡ଼ୁଛନ୍ତି, ଆଉ ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇବି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଟିକେ ଭଲ ରହିବ। ଆଉ ଗାଁର ପିଲାବେଳେ ଆମେ ଏମିତି ବଂଶୀ ପକେଇକି ମାଛ ଧରୁ। ଆଉ ବଡ଼ ହେଲା ପରେ ତ ନାହିଁ, ଏଇ ବାତ୍ୟା ପାଇଁ ଅଛି। ଏବେ ଯିବା ମାଛ ଧରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ। ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଯିବା ଦେଖିବା ତାହେଲେ। ଏରା ମେଥି, ଗନ୍ଧଶୁଣ୍ଠି, ହେଙ୍ଗୁ ଆଉ ଭାତ, ତା ସହିତ ଅଟା, ଛତୁଆ ଗୁଣ୍ଡ ଆଉ ରସୁଣ ଏଇଥିବ ପାଗ କରା ହେଇ ମାଛ ଧରି ଯାଉଛୁ। ଏବେ ପାଗ କରିକି ମାଛକୁ ଦାନା ଦେଇକି, ଦାନା ତ ହେଇଛି, ମାଛକୁ ଦାନା ଦେବ। ଆଉ ମାଛକୁ ଦାନା ଦେଲେ ସିନା ଆସିବ, ଦାନା ନଦେଲେ କୋଉଠି ଆସିବ? ଏଇ ଯୋଉ ପାଗ ହଉଛି, ମାଛ ତ ମାଛର ପଣସ କୁଟୁଣି ବି ଆସିବେ। ପାଗଟା କରିକି ନେଇକି ଯାଉଛୁ। ତାପରେ ଦେଖିବ, ଏଇଠି ଦେଖ, ଏଇଟା ହେଲା ଗୋଟେ ଭାତ। ଏଇଟା ଯିଏକି ଆମର ଗୋରୁ ମାତାଙ୍କର ଯୋଉ ଭାତଟା ଆମେ ଦଉଛେ, ସେ ଖାଇଲା ପରେ ଯୋଉ ଶୁଙ୍କୁଡ଼ିଟା, ଏଇଟା ବର୍ତ୍ତମାନ ଭଲ ଭାବରେ ଚୁପୁଡ଼ି ଦେଲୁ। ଦେଖ, ତାକୁ ଭଲ ଭାବରେ ଚୁପୁଡ଼ିକି ତାକୁ ଏଥିରେ ବଟା ହବ। ବଟା ହେଲା ପରେ ଆକୁ ଯୋଉଟା ବନିଆ ଯାଇଛି ଯୋଉ ଜାଗାର, ସେଇଥିରେ ଆକୁ ମିକ୍ସ କରାହବ। ଦେଖ କେମିତି ବଟା ହଉଛି, ଦେଖ। এটা ଶିଳରେ ଟିକେ ବାଟିଲେ ଭଲ ହୁଅନ୍ତା। ଆ ସାଥିରେ ଆଉ ଗୋଟେ ଦାନା ମିକ୍ସ କରାହବ। ଆଉ କ'ଣଟେ? ଯିଏକି ସରୁ କୁଣ୍ଡା, ଆଉ ଆମର ପିଲାମାନେ ଖାଉଥିବା ଛତୁଆ, ତାକୁ ଟିକେ ଭଲ ଭାବରେ ତା ପାଉଡ଼ରଟା ବାହାରିବ। ଆଉ ତା ସହିତ ଆମର ଅଟା ଟିକେ ପଡ଼ିବ, ରସୁଣ 2-3 ଗୋଲା ଟିକେ ପଡ଼ିବ।